ନମସ୍କାର, ମୁଁ ରୂପଶ୍ରୀ ପୁଣି ଏକ ସ୍ୱରଚିତ କବିତାକୁ ନେଇ ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। କବିତା ନୁହେଁ ତ, ମୋ ମନ କଥା, ମୋ ମନ କଥା। ଆଜିକାଲି ମନର ବି ମନ ହେଉନାହିଁ ତୁମ ସହ କଥା ହେବା ପାଇଁ। ଏବେ ମନର ବି ମନ ହେଉନାହିଁ ତୁମ ସହ କଥା ହେବା ପାଇଁ, କାରଣ ବହୁତ ଚେଷ୍ଟା କରି ତୁମକୁ ବୁଝିବା ପାଇଁ, କାରଣ ବହୁତ ଚେଷ୍ଟା କଲି ତୁମକୁ ବୁଝିବା ପାଇଁ, ବଦଳରେ ତୁମେ ମୋତେ କେବେ ବି ବୁଝିପାରିଲ ନାହିଁ। ବଦଳରେ ତୁମେ ମୋତେ କେବେ ବି ବୁଝିପାରିଲ ନାହିଁ। ଜାଣେ ନା ମୁଁ ଆମ ଭିତରେ କି ସମ୍ପର୍କ ଥିଲା କି ନାହିଁ। ଜାଣେ ନା ମୁଁ ଆମ ଭିତରେ କିଛି ସମ୍ପର୍କ ଥିଲା କି ନାହିଁ, କିନ୍ତୁ ଏତିକି ଜାଣିଛି, ସମ୍ପର୍କର ଡୋରିକୁ ମୁଁ ଛିଣ୍ଡେଇବାକୁ ଦେଇନି। ସମ୍ପର୍କର ଡୋରିକୁ ମୁଁ ଛିଣ୍ଡେଇବାକୁ ଦେଇନି। ପ୍ରତିଥର ମୋ ନିଜକୁ ମୁଁ ବୋକା ବୋଲି ପ୍ରମାଣିତ କରିଛି। ପ୍ରତିଥର ମୁଁ ମୋ ନିଜକୁ ବୋକା ବୋଲି ପ୍ରମାଣିତ କରିଛି, କାରଣ ଜଣେ ଲୋକ ପାଇଁ ଏତେ କଲା ପରେ ବି ବଦଳରେ କ'ଣ ମିଳିଛି? ବଦଳରେ କ'ଣ ପାଇଛି? ଖାଲି ଇଗ୍ନୋରାନ୍ସ, ମିଥ୍ୟା, ରିଉଡ଼ଲି କଥା, ଅନ୍ୟମାନଙ୍କ ସାମ୍ନାରେ ଥଟ୍ଟା ଓ ନିଚା ଦେଖାଇବା ଛଡ଼ା ଆଉ ତ କିଛି ମିଳିନି। ତେବେ କ'ଣ ଅଛି ଏଭଳି ସମ୍ପର୍କର? ତେବେ କ'ଣ ମାନେ ଅଛି ଏଭଳି ସମ୍ପର୍କର? ନା ଯେଉଁଠି ଫିଲିଙ୍ଗସ୍ ଅଛି ମନରେ, ନା କେୟାର। ସେଇଥିପାଇଁ ତ ମନରେ ବି ମନ ହେଉନାହିଁ ତୁମ ସହ କଥା ହେବା ପାଇଁ। ସେଇଥିପାଇଁ ତ ମନର ବି ମନ ହେଉନାହିଁ ତୁମ ସହିତ କଥା ହେବା ପାଇଁ। ତୁମେ ରୁହ ବ୍ୟସ୍ତ ତୁମ ଦୁନିଆରେ। ତୁମେ ରୁହ ବ୍ୟସ୍ତ ତୁମ ଦୁନିଆରେ, ତୁମ ନିଜ ଲୋକଙ୍କ ସହ, ତୁମ କାମ, ତୁମ ଅଫିସ୍, ତୁମ ସାଙ୍ଗସାଥି ସମସ୍ତଙ୍କ ଗହଣରେ। ମୁଁ ଜାଣିଶୁଣି ଜଞ୍ଜାଳ ଭିତରେ ପଶିବା ପାଇଁ ଚାହୁଁନି। ମୁଁ ଜାଣିଶୁଣି ଜଞ୍ଜାଳ ଭିତରେ ପଶିବା ପାଇଁ ଚାହୁଁନି। ନିଜକୁ ମିଥ୍ୟା ଆଶ୍ୱାସନା ଦେବା ପାଇଁ ଚାହୁଁନି ଯେ ତୁମେ ମୋର କେୟାର କର, ତୁମେ ମୋତେ ଭଲ ପାଅ ବୋଲି, କାରଣ ମୁଁ ଜାଣେ ସତ୍ୟ କିଛି ଅଲଗା। ଧନ୍ୟବାଦ। ଆଶା କରେ ଆପଣମାନଙ୍କୁ ଏଇ କବିତାଟି ମୋର ମନକୁ ଛୁଇଁଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହ ଦେଖା ହେବ ଏକ ନିଆରା କବିତା ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।